କ୍ଷୀର ପୋଡ଼ପିଠା ବନେଇବା ପାଇଁକା ବ୍ଲେଣ୍ଡିଂ ଜାର୍ରେ ଆମେ 1 କପ୍ ଅରୁଆ ଚାଉଳକୁ ଭଲସେ ଧୋଇ ନେଇକି ଆଡ଼୍ କରିନେବା। ଏଠି ମୁଁ ପ୍ଲେନ୍ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ବି ଆଡ଼୍ କରିପାରିବେ। ସେଥିରେ କିଛି ପାଣି ଦେଇକି ଆମେ ଏମିତି ଭଲସେ ଚିକ୍କଣ କରିକି ବାଟି ନେବା, ଯେମିତି କିଛି ବି ଲମ୍ପସ୍ ନ ରହିବ। ଯନ୍ତଣୀ ପ୍ରସ୍ତୁତ କରିବା ପାଇଁକା ଆମେ ଏଠି କିଛି ସାମଗ୍ରୀ ନେଇଯିବା। ଏଠି ମୁଁ ଅଧା କପ୍ କୋରା ନଡ଼ିଆ ନେଇଛି, କିଛି କଟା ନଡ଼ିଆ, 4ରୁ 5ଟି ଗୁଜୁରାତି ଆଉ କିଛି କାଜୁ ନେଇଛି। ଏଠି ମୁଁ 1 କପ୍ ଚିନିର ୟୁଜ୍ କରିଛି। ଆପଣ ଚିନିର ୟୁଜ୍ ଆପଣଙ୍କର ଟେଷ୍ଟ ଅନୁସାରେ କରିପାରିବେ। ଆପଣ କେତେ ମିଠା ଖାଉଛନ୍ତି, ସେଇ ହିସାବରେ ଚିନିର ୟୁଜ୍ କରିବେ। ଏଠି ମୁଁ ଆଣରେ ଟିକେ ପାଣି ଆଡ଼୍ କଲି, କାରଣ ମୋତେ ଆଣ ଟିକେ ପତଳା କରିବାର ଥିଲା। ଆପଣ ଚାହିଁଲେ ଆଣ ବାଟିଲା ଟାଇମ୍ରେ କ୍ଷୀରର ବି ୟୁଜ୍ କରିପାରିବେ। ଏଠି ଯନ୍ତଣୀ ପ୍ରସ୍ତୁତ କରିବା ପାଇଁକା ଗୋଟେ ମୋଟା କଡ଼େଇର ୟୁଜ୍ କରିବେ, ଯେମିତିକି ଯନ୍ତଣୀ ତଳେ ନ ଲାଗିଯିବ। କଡ଼େଇରେ ଘିଅ ଦେଇ ଆମେ ସେଥିରେ କିଛି କାଜୁକୁ ଭଲସେ ଭାଜି ନେବା। ଆପଣ ଏଠି ଘିଅ ବଦଳରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅ ୟୁଜ୍ କଲେ ତା'ର ସ୍ମେଲ୍ ବହୁତ ହି ଭଲ ଆସିଥାଏ। କାଜୁ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭଲସେ ଭାଜି ହେଇସାରିଲା ପରେ ସେଥିରେ ଆମେ 500 ଏମ୍ଏଲ୍ର କ୍ଷୀର ଆଡ଼୍ କରିନେବା। କ୍ଷୀର ଆଡ଼୍ କରିସାରିଲା ପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଓ ନଡ଼ିଆକୁ ଆଡ଼୍ କରିନେବା। ଏଥିରେ ଆମେ ଚିନି ଦେଇକି ତାକୁ ଭଲସେ ଗୋଳେଇ ନେବା। କ୍ଷୀର ଭଲସେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଚାଉଳ ବଟାକୁ ଆଡ଼୍ କରିନେବା। ଚାଉଳ ବଟା ଆଡ଼୍ କରିବା ସମୟରେ ଅଳ୍ପ ଅଳ୍ପ କି ଚାଉଳ ବଟା ଦେବେ। ଏକା ସାଙ୍ଗରେ ସବୁ ଚାଉଳ ବଟା ଦେଇଦେବେନି, କାରଣ ଯନ୍ତଣୀଟା ମୁଣ୍ଡା ହେଇଯିବାର ସମ୍ଭାବନା ଥାଏ। ଏବେ ଏଇ ଷ୍ଟେଜ୍ରେ ଆମେ କିଛି ଲୁଣ ଆଡ଼୍ କରିବା। ଆମର ଯନ୍ତଣୀ ଏବେ ପ୍ରସ୍ତୁତ ହୋଇଗଲାଣି। ୟାଠାରୁ ବେଶୀ ଆଉ କାଠୁଆ କରିବେନି, ଏମିତି ହିଁ ଯନ୍ତଣୀକୁ ରଖିବେ। ଯନ୍ତଣୀ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଗୋଟେ କଡ଼େଇ ବସେଇବା। ସେଥିରେ କଦଳୀ ପତ୍ରକୁ ଭଲସେ ପୁରା ଚାରିଆଡ଼େ ସ୍ପ୍ରେଡ଼୍ କରିକି ଦେଇଦେବା। ଏମିତି କଦଳୀ ପତ୍ର ଦେବା ଦ୍ୱାରା ଯନ୍ତଣୀ ଆମର ଜମା ବି ତଳେ ଲାଗିବନି। ପତ୍ରରେ ଆମେ କିଛି ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିକି ଘିଅକୁ ଭଲସେ ସ୍ପ୍ରେଡ଼୍ କରିନେବା। ପ୍ରସ୍ତୁତ କରି ରଖିଥିବା ଯନ୍ତଣୀକୁ କଡ଼େଇରେ ଦେଇସାରିଲା ପରେ ତା ଉପରେ ଆମେ ଆଉ କିଛି ଘିଅ ଦେଇଦେବା ଆଉ ତାକୁ ଏମିତି ଚାମଚ ସାହାଯ୍ୟରେ ଭଲରେ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଏମିତି କରିବା ଦ୍ୱାରା ପିଠାଟା ସୁନ୍ଦର ଦେଖାଯିବ। ଏବେ ତାକୁ ଘୋଡ଼େଇ ଦେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର 20ରୁ 25 ମିନିଟ୍ ହେଇଗଲାଣି। ଲିଡ୍ କାଢ଼ି ଦେଖିବା କି ପିଠା ହେଇଛି କି ନାହିଁ। ପିଠା ଏଠି ଛୁରୀରେ ଲାଗିଯାଉଛି, ତ ଭଲସେ ହେଇନି। ଆକୁ ଆଉ କିଛି ଟାଇମ୍ ସିଝିବା ପାଇଁ ଘୋଡ଼େଇକି ଛାଡ଼ି ନେବା। ପିଠା ଆମର ଏଠି ବହୁତ ଭଲରେ ସିଝିଗଲାଣି। ଏବେ ତାକୁ ଥଣ୍ଡା କରିକି ଆରପଟକୁ ପଲଟେଇ ଦେବା ଆଉ ଆରପଟକୁ ବି ଭଲସେ ଏମିତି ହିଁ ପୋଡ଼ି ନେବା। ଏଠି ପିଠା ଦୁଇ ସାଇଡ଼୍ ପୋଡ଼ି ହେଇଯାଇଛି। ଆକୁ ମୁଁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି କଅଁଳିଆ ଆଉ ନରମ ପିଠା ହେଇଛି। ଆପଣମାନେ ବି ଏମିତି ହିଁ ସହଜ ଉପାୟରେ କ୍ଷୀର ପୋଡ଼ ପିଠା ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। Please do like, share, comment and subscribe to my YouTube channel. Thanks for watching.